ଦେଖନ୍ତୁ, ଏ ସରକାର କ୍ଷମତାକୁ ଆସିବା ପରଠାରୁ ଗୋଟିଏ ବି ପରୀକ୍ଷା ସଠିକ୍ ଭାବରେ ଏମାନେ କରିପାରିଲେନି। ବର୍ତ୍ତମାନ ଏମାନେ ବାହାରିଛନ୍ତି ଗୋଟିଏ ଦିନରେ ଦୁଇଟି ପରୀକ୍ଷା କରିବା ପାଇଁ। 2 ବର୍ଷ ହେଲାଣି ଚାତକ ଭଳିଆ ଯେଉଁ ପରୀକ୍ଷାର୍ଥୀମାନେ ଅପେକ୍ଷା କରିକି ରହିଛନ୍ତି, ତାଙ୍କ ସାଙ୍ଗରେ ଏମାନେ ଗୋଟେ ପ୍ରକାର ଉପହାସ କରୁଛନ୍ତି। ଏବଂ ୟାଙ୍କ ଭିତରେ ଗୋଟିଏ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ଏବଂ ଗଣଶିକ୍ଷା ବିଭାଗ ଭିତରେ ଗୋଟେ କମ୍ପିଟିସନ୍ ଚାଲିଛି, କିପରି ଭାବରେ ଶିକ୍ଷା ବ୍ୟବସ୍ଥାକୁ କେତେ ଜଲ୍ଦି କିଏ ଧ୍ୱଂସ କରିବ। ଇଏ ଗୋଟେ ଶିକ୍ଷା ହଟାଅ ଅଭିଯାନ ଚାଲିଲା ଭଳିକା ଗୋଟେ ଚାଲିଛି। ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଚାକିରି ଚୋରି ହେଇଛି, ଏ ସରକାର ବଦନାମ ହେଇଛି, ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ ଯେଉଁଭଳି ଭାବରେ ପୁସ୍ତକରେ ମାଳମାଳ ଆମେ ଦେଖିଲୁ ସବୁ ଭୁଲ ବାହାରିଲା, ଭୁଲ ପୁସ୍ତକ ଛପା ହେଇଛି, ଇଏ କେଳେଙ୍କାରୀର ତାତି ବର୍ତ୍ତମାନ ଯାଇନି, ଏ ସମୟରେ ଏମାନେ ପୁଣି ଗୋଟିଏ ଦିନରେ ଦୁଇଟି ପରୀକ୍ଷା କରିବା ପାଇଁକି ବାହାରିଛନ୍ତି। ମାନେ ଏଇଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସରକାର କେତେ ଅସମ୍ବେଦନଶୀଳ। ଏ ସରକାରର କୌଣସି ଗୋଟେ ଛାତ୍ରଛାତ୍ରୀମାନଙ୍କ ପାଇଁ, ଶିକ୍ଷା ବ୍ୟବସ୍ଥା ପାଇଁ ଏମାନେ କେହି ଗୁରୁତ୍ୱ ଦେଉନାହାନ୍ତି। ଏମାନେ କେହି ସିରିୟସ୍ ନାହାନ୍ତି। ଏବଂ ଏ ସରକାର ଆସିବା ଦିନଠାରୁ ଛାତ୍ରଛାତ୍ରୀମାନେ ମେଣ୍ଟାଲ ଷ୍ଟ୍ରେସ୍ ଦେଇକି ଗତି କରୁଛନ୍ତି। ତ ଏବଂ ଏଇଥିରୁ ଆମେ ଭାବୁଛୁ, ଗୋଟେ ଆକଳନ କରାଯାଉଛି ଯେ ନିଶ୍ଚିତ ଭାବରେ ଗୋଟିଏ ଦିନରେ ଦୁଇଟା ପରୀକ୍ଷା କାହିଁକି କରାଯାଉଛି? ନିଶ୍ଚିତ ଭାବରେ ତାଙ୍କର ଅଲରେଡ଼ି ବୋଧେ କିଛି ପିଲାଙ୍କ ସାଙ୍ଗରେ ଫିକ୍ସିଂ ହେଇସାରିଲାଣି। କିଛି ମୋଟା ରକମର ଟଙ୍କା ଏମାନେ ପକାଇ ସାରିଲେଣି। ଏ ଟଙ୍କା ନେଇକି କିଛି ପିଲାଙ୍କୁ ବର୍ତ୍ତମାନ ଯୋଜନା କରିଛନ୍ତି, କିଛି ପିଲା ଯେମିତି ଗୋଟେ ଇମ୍ପୋର୍ଟାଣ୍ଟ ପରୀକ୍ଷା ଦେଇପାରିବେନି, ଗୋଟିଏ ପରୀକ୍ଷା କେବଳ ଦେଇପାରିବେ। ଇଏ ଗୋଟେ ସେଇଭଳିକା ବ୍ୟବସ୍ଥା କରୁଛନ୍ତି। ତୁରନ୍ତ ସରକାର ଗୋଟେ ନୂଆ ଡେଟ୍ ଚେଞ୍ଜ କରନ୍ତୁ ଗୋଟେ ପରୀକ୍ଷା ଏବଂ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଡେଟ୍ଟା ସୁହାଇବ। ଛାତ୍ରଛାତ୍ରୀମାନଙ୍କର ଯେଉଁ ପରୀକ୍ଷାର୍ଥୀ ଅଛନ୍ତି, ଆଶାୟୀ ପରୀକ୍ଷାର୍ଥୀମାନେ ଅଛନ୍ତି, ତାଙ୍କର ମତାମତ ନେଇକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ କିମ୍ବା ଓଟିଟି ହେଉ, କେଉଁ ଗୋଟିଏ ଡେଟ୍ ତୁରନ୍ତ ଚେଞ୍ଜ କରନ୍ତୁ। ଏବଂ ସରକାର ଗୋଟେ ବର୍ତ୍ତମାନ ଇଏ ସରକାର ହେଇକି ଆଉ ନାହିଁ, ଗୋଟେ ସର୍କସ୍ ଚାଲିଲା ଭଳିଆ। ଜୋକର ମାନେ ଯେଉଁଭଳି ଭାବରେ ସର୍କସ୍ କରନ୍ତି, ଇଏ ସେଇଭଳିକା କିଛି ନେତା, ମନ୍ତ୍ରୀ, ତାଙ୍କର ଉପର ମାଲିକ ମାନେ ତାଙ୍କୁ ମାନେ ମାଙ୍କଡ଼ ଭଳିକା ନଚଉଛନ୍ତି ଆଉ ଏମାନେ ନାଚୁଛନ୍ତି। ଏମିତି କ'ଣ ସରକାର ଚାଲେ? ଅତୀତର 24 ବର୍ଷ ନବୀନ ବାବୁଙ୍କ ସରକାର ଆମେ ଦେଖିଛୁ, କେତେ ସମ୍ବେଦନଶୀଳ ସରକାର ଥିଲା, କେତେ ସେନ୍ସିଟିଭ୍ ସରକାର ଥିଲା, କେତେ ରେସ୍ପନ୍ସିବୁଲ୍ ସରକାର ଥିଲା। ମାନେ ଏତେ ଇରେସ୍ପନ୍ସିବୁଲ୍! ଆପଣ ଦେଖନ୍ତୁ, ଘରୁ ଯଦି ଗୋଟେ ଚୋରି ହେଇଗଲା, ସେ ଗାଁଟା ଆଲର୍ଟ ହେଇଯାଏ। ବର୍ତ୍ତମାନ ଏଇ 2 ଦିନ ତଳେ ଗୋଟେ ବାହାରିଛି, ମାନେ ଗୋଟେ ନ୍ୟାସନାଲ୍ ସେମ୍ ମାନେ ହେଇଛି ଆମର ଯେଉଁ ପୁସ୍ତକରେ ଆଇଜାକ୍ ନ୍ୟୁଟନ୍ ହେଉଛନ୍ତି ପାଇଲଟ୍, ଏସବୁ କଥା ଯେଉଁ ବାହାରିଲା, ଆପଣଙ୍କର କର୍ଣ୍ଣାଟକା ବିଧାନସଭାକୁ ଦେଖା ହେଇଛି ଓଡ଼ିଶା ବିଧାନସଭା, ଏସବୁ ଜିନିଷ ଯେଉଁ ହେଲା, ମାନେ 3000ରୁ ଅଧିକା ଭୁଲ ବାହାରିଲାଣି, ସବୁ ବହିରେ ଭୁଲ, ସବୁ ପେଜ୍ରେ ଭୁଲ। ତାପରେ ପୁଣି ଏଇଭଳିକା ଘଟଣା ଘଟୁଛି। ତା ମାନେ କ'ଣ? ଏମାନେ ସମ୍ବେଦନଶୀଳ, ଏମାନେ ପୁରା ଦାୟିତ୍ୱହୀନ, ଏମାନେ ସରକାର ଚଲାଉନାହାନ୍ତି, ସର୍କସ୍ କରୁଛନ୍ତି। ଏଥିରୁ ସରକାର କ୍ଷାନ୍ତ ରୁହନ୍ତୁ ଏବଂ ତୁରନ୍ତ ଏ ଡେଟ୍ ପରିବର୍ତ୍ତନ କରନ୍ତୁ, ତୁରନ୍ତ ନୂଆ ଡେଟ୍ ବାହାର କରନ୍ତୁ। ସରକାରଙ୍କୁ ମୁଁ ଏଇଟା ଅନୁରୋଧ ରହିବ ଏବଂ ସରକାରଙ୍କୁ ଏଇଟା ଚେତାବନୀ ମଧ୍ୟ ରହିବ।